ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ଧାକୁଲେଇଙ୍କ ପୀଠରେ। ଏହି ପୀଠର ମହତ୍ତ୍ୱ, ଏହି ପୀଠର ଲୋକପ୍ରିୟତା ଏବଂ କାହିଁକି ଏହି ପୀଠକୁ ଲୋକେ ଏତେ ବିଶ୍ୱାସ କରନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମାଙ୍କ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ବୁଲି ଦେଖିବା ମାଙ୍କର ଏହି ସୁନ୍ଦର ବେଢ଼ା ପରିସର। ତେବେ ସବୁ ମନ୍ଦିର ପରି ଏହି ମନ୍ଦିରରେ ମଧ୍ୟ କିଛି ନୀତି ନିୟମ ରହିଛି, ଯାହା ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଧାକୁଲେଇ ହେଉଛନ୍ତି ପ୍ରତାପ ନଗରୀର ଗ୍ରାମଦେବୀ। ଏହିଠାରେ ମାଙ୍କୁ ତ୍ରିପୁରା ସୁନ୍ଦରୀ ନାମରେ ପୂଜା କରାଯାଏ। ଏଇଠାକାର ପୂଜକଙ୍କ ମତରେ ପ୍ରାୟ 600 ବର୍ଷ ଧରି ମା ଏଇଠାରେ ପୂଜା ପାଇ ଆସୁଛନ୍ତି। ଏଇଠାରେ ଅବସ୍ଥିତ ଛୋଟ ବଡ଼ ଅନେକ ଗାଁ ମାଙ୍କୁ ଗ୍ରାମଦେବୀ ଭାବରେ ପୂଜା କରି ଆସୁଛନ୍ତି। ତେବେ ମାଙ୍କର ପ୍ରଥମ ମୁଖ୍ୟ ଯାତ୍ରା ହେଲା ଚୈତ୍ର ମାସର ଚୈତ୍ର ପୂର୍ଣ୍ଣିମା, ଯାହାକି ପ୍ରାୟ 7 ଦିନ ଧରିକି ଅନୁଷ୍ଠିତ ହୁଏ। ଏଇଠାରେ ବଳି ମଧ୍ୟ ଦିଆଯାଏ, ଯାହାକି ମାଙ୍କର ପ୍ରଥମ ଦିନ ହିଁ ଅନୁଷ୍ଠିତ ହୁଏ ଏବଂ ଦ୍ୱିତୀୟ ଦିନ ଗ୍ରାମବାସୀମାନେ ମିଶିକରି ମାଙ୍କର ଭଲ ଭାବେ ମାର୍ଜନା କରନ୍ତି ଏବଂ ଏହାପରେ ତୃତୀୟ ଦିନ ରାଜ୍ୟସ୍ତରୀୟ କୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି ଏଇଠାରେ କୀର୍ତ୍ତନ କରିବା ପାଇଁ। ତେବେ ଏଇଭଳି ଭାବରେ ବାକି ଦିନମାନଙ୍କ ମଧ୍ୟରେ ମାଙ୍କର ବିଭିନ୍ନ ନୀତି ନିୟମ ପାଳନ କରାଯାଏ। ତେବେ ପୂଜା ପର୍ବାଣୀକୁ ଛାଡ଼ିଲେ ପ୍ରତିଦିନ ପ୍ରାୟ ଏଇଠାକୁ 500ରୁ 1000 ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କର ଦର୍ଶନ ପାଇଁ। ପ୍ରତିଦିନ ରାତି 4ଟାରୁ ମାଙ୍କର ପହଡ଼ ଖୋଲା ହୁଏ। ଏହାପରେ ପୂଜକମାନେ ମିଶି ମାଙ୍କୁ ସଜାଇଥାନ୍ତି ଏବଂ 6:30ରୁ 7ଟା ମଧ୍ୟରେ ମାଙ୍କ ଆଳତି କରାଯାଏ। ଏହାପରେ ମାଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ଏହି ଭିତରେ ପ୍ରାୟ 12ଟାରୁ 12:30 ମଧ୍ୟରେ ମାଙ୍କର ଅତି ପ୍ରିୟ ଭୋଗ ଖେଚୁଡ଼ି ଭୋଗ ମାଙ୍କ ପାଖରେ ଲାଗିଥାଏ। ଭୋଗ ଲାଗି ସାରିଲା ପରେ ପ୍ରାୟ 4ଟା ପର୍ଯ୍ୟନ୍ତ ମାଙ୍କର ପହଡ଼ ପଡ଼ିଥାଏ ଏବଂ 4ଟା ପରେ ରାତି 8ଟା ପର୍ଯ୍ୟନ୍ତ ପୁଣି ମାଙ୍କର ନୀତି ନିୟମ ଲାଗିଥାଏ। ଏହିଭଳି ଭାବରେ ଆହୁରି ଅନେକ ଲୋକକଥା, ଐତିହାସିକ ଏବଂ ପୌରାଣିକ କଥା ଅଛି। ତେବେ ଯେତିକି ମୋତେ ଜଣାଥିଲା, ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଲି। ଯଦି ଆପଣ ଅଧିକରୁ ଅଧିକ ମାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚୟ ଥରଟେ ବୁଲି ଆସନ୍ତୁ ମା ଧାକୁଲେଇଙ୍କର ପୀଠ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।